ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ, ଆବାସ ଯୋଜନା ବର୍ତ୍ତମାନ ଆପ୍ଲାଏ ଚାଲିଛି। ଆପ୍ଲାଏ କରିସାରିବେଣି। ତାପରେ ଆପ୍ଲାଏ କରିସାରିଲା ପରେ କ'ଣ କରିବେ, କେଉଁଠି ଯିବେ କି କ'ଣ ଡକୁମେଣ୍ଟ କେଉଁଠି ଦେବେ? ଦେଖନ୍ତୁ, ବର୍ତ୍ତମାନ ଆବାସ ଯୋଜନା ପାଇଁ ଆପଣମାନେ କ'ଣ କରୁଛନ୍ତି ନା ଅନଲାଇନରେ ଆପ୍ଲାଏ କରୁଛନ୍ତି। ଆର ଅଫଲାଇନ୍ ମୋଡ଼ ଏ ବର୍ଷ କରାଯାଇନି। ପୂର୍ବ ବର୍ଷ ଭଳିଆ ଆପଣମାନେ ବ୍ଲକରେ ନେଇ ଡିପୋଜିଟ୍ କରୁଥିଲେ, ବ୍ଲକରେ ଅଫଲାଇନ୍ ମୋଡ଼ରେ ନେଇ ଫର୍ମ ଫିଲ୍ଅପ୍ କରିକି ଦେଉଥିଲେ। କିନ୍ତୁ ଏ ବର୍ଷ ଅନଲାଇନରେ ହୋଇଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ସୁବିଧା ହୋଇଛି ଯେ ଯେଉଁମାନେ ନ ଜାଣିପାରନ୍ତି, କାହାକୁ ଗୋଟେ ପଚାରିକି ବି କରିଦେଇପାରିବେ, ନହେଲେ ଜନସେବା କେନ୍ଦ୍ର, ସିଏସ୍ କେନ୍ଦ୍ରକୁ ଯେ ଯାଇକି କରିପାରିବେ। ତେଣୁ ଆପଣମାନେ ଯେତେବେଳେ ଆପ୍ଲାଏ କରିଦେଉଛନ୍ତି, ଆପ୍ଲାଏ କରିସାରିଲା ପରେ ଆଉ କୌଣସି କାର୍ଯ୍ୟ କରିବା ଦରକାର ନାହିଁ। କାରଣ ଏମିତି ଆମର ମାର୍ଚ୍ଚ ଶେଷ ଯାଏଁ ଚାଲିବ ସର୍ଭେ, ଆପ୍ଲାଏ ଚାଲିବ। ସରକାରଙ୍କ ପାଖ ଗୋଟେ ଲିଷ୍ଟ ଯିବ। ସେଇ ଲିଷ୍ଟରେ ସରକାର କ'ଣ କରିବେ? ଯେଉଁମାନେ ଯୋଗ୍ୟ ସେମାନଙ୍କର ଗୋଟେ ପ୍ରୋଭିଜନାଲ ଲିଷ୍ଟ ବାହାର କରିବେ। ବାହାର କରିକିରି ସେଇଟାକୁ ଯେଝା ଯେଝା ପଞ୍ଚାୟତରେ ସବୁ ଡିସପ୍ଲେ କରାଯିବ, ଲଗାଯିବ। ସେଠି ଆପଣମାନେ ଯାଇ ଦେଖିବେ ଆପଣଙ୍କ ନାଁଟି ଆସିଛି କି ନାହିଁ। ଯଦି ଆସିଛି, ତାହେଲେ ଭଲ କଥା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଆପଣଙ୍କ ନାଁଟି ନାହିଁ ଲିଷ୍ଟରେ, ତା ମାନେ ଆପଣଙ୍କୁ ସିଏ କାଟି ଦେଇଛନ୍ତି। ତେଣୁ ଆପଣ ବି ବ୍ଲକରେ ଯାଇ କମ୍ପ୍ଲେନ୍ କରିପାରିବେ, ଦେଖନ୍ତୁ ମୋର ଘରଟିଏ ନାହିଁ, ଘରଟିଏ ପାଇବାକୁ ଯୋଗ୍ୟ, କିନ୍ତୁ ଦେଖନ୍ତୁ ମୋର ଲିଷ୍ଟରେ ନାହିଁ। ତାରେ ଯେଉଁମାନେ ବି ଅଯୋଗ୍ୟ, ସେମାନେ ଯଦି ପାଇଯାଇଥିବେ, ସେମାନେ ବି ସେମାନଙ୍କ ନାଁରେ କମ୍ପ୍ଲେନ୍ କରିପାରିବ। ତେଣୁ ସରକାର କ'ଣ କରିବେ? ସେ ଲିଷ୍ଟଟିକି ଆଉ ଥରେ ରିଭାଇଜ୍ କରିବେ। ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ ସେମାନଙ୍କୁ ଯୋଗ କରିବେ, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ କାଟିବେ। କାଟି ସାରିଲା ପରେ ଗୋଟେ ସର୍ଭେ ହେବ। ସର୍ଭେ ହେବ, ଆସିବେ। ସିଏ କ'ଣ ଜାଣୁଛନ୍ତି କାହା ପାଖରେ ଏଇ ଜିନିଷ ଅଛି? ଆପଣମାନେ ଫର୍ମ ଫିଲ୍ଅପ୍ ମିଛ କଥା ଦେଇପାରନ୍ତି। ତେଣୁ ସେମାନେ ସବୁ ଆସିବେ, ଘର ଘର ବୁଲିକିରି ଯେଉଁମାନେ ସବୁ ଆପ୍ଲିକେସନ୍ ପକାଇଥିବେ ସେମାନଙ୍କ ସବୁ ଯାଞ୍ଚ କରିବେ, ସର୍ଭେ କରିବେ। ସର୍ଭେ, ଫିଜିକାଲ ସର୍ଭେ କଲା ପରେ ସେମାନଙ୍କୁ ସେମାନେ ରିପୋର୍ଟ ଦେବେ ସରକାରକୁ। ସରକାରକୁ ରିପୋର୍ଟ ଦେଲେ ତାରି ବେସ୍ରେ ଆଉ ଗୋଟେ ଫ୍ରେଶ୍ ଲିଷ୍ଟ ବାହାରିବ, ଯାହାକି ଆକ୍ଚୁଆଲି ଯେଉଁମାନେ ଘର କରି ପାଇପାରିବେ। ତାପରେ ଲିଷ୍ଟ ବାହାରିଲା ପରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ଆସିବ। ୱାର୍କ ଅର୍ଡ଼ର ଆସିଲା ପରେ ଆପଣମାନେ ଘର ଆରମ୍ଭ କରିବେ। ତାପରେ ସେତେବେଳେ ମିଳୁଥିଲା 1 ଲକ୍ଷ 20ରୁ 1.5 ଲକ୍ଷ, କିନ୍ତୁ ବର୍ତ୍ତମାନ ଅଧିକାରୀମାନେ କହୁଛନ୍ତି ଯାହାକି ଆପଣମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ମିଳିବ। ତେଣୁ ଆବାସ ପ୍ଲସ୍ ଆପ୍ରେ ଆପଣ ଆପ୍ଲାଏ କରିବେ, ସର୍ଭେ କଲା ପରେ ଆପଣଙ୍କୁ ମିଳିବ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ଲମ୍ବା ପ୍ରୋସେସ୍। ମିନିମମ୍ 5-6 ମାସ ଲାଗିବ। ଏମିତି ଦେଖନ୍ତୁ, ମାର୍ଚ୍ଚ ମାସ ଯାଏଁ 3 ମାସ, ଏମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆପ୍ଲାଏ କରିବେ, ସର୍ଭେ କରିବେ, ତାପରେ ସେ ତାଙ୍କୁ ଭେରିଫିକେସନ୍ କରିବେ, ଲିଷ୍ଟ ବାହାର କରିବେ। ଏମିତି କେତେ ହେଇକିରି ମିନିମମ୍ 6-7 ମାସ ଆପଣମାନଙ୍କୁ ଲାଗିବ। ତାପରେ ଆପଣମାନଙ୍କୁ ଫାଇନାଲ୍ ଲିଷ୍ଟ ଯେତେବେଳେ ଆସିବ, ସେତେବେଳେ ଆପଣମାନଙ୍କୁ ଘର ମିଳିବ। ଆପଣଙ୍କ ଯାହା ନାଁରେ ଆସିଥିବ, ସେମାନେ ଯାଇ ୱାର୍କ ଅର୍ଡ଼ର ଆଣିବେ। ଆଣିଲା ପରେ କାମ କରିବେ। କାମ କଲା ପରେ ବିଲ୍ ହେବ, ତାଙ୍କୁ ଘର ପଇସା ମିଳିବ। ତେଣୁ ଇଏ ସରକାରଙ୍କର ଗୋଟେ ବଡ଼ ଯୋଜନା। ଆପଣମାନେ ଯଦି ଘରଟିଏ କରିବାକୁ ଚାହୁଁଛନ୍ତି, ତାହେଲେ ସରକାରଙ୍କ ସମସ୍ତ ନିର୍ଦ୍ଦେଶାବଳୀ ମାନି କରନ୍ତୁ। ଆଉ ଯଦି ଜଣେ ଯୋଗ୍ୟ ପ୍ରାର୍ଥୀ ସମସ୍ତ କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଘରଟିଏ ମିଳିବ। ଦେଖନ୍ତୁ, ପୂର୍ବ ବର୍ଷ ଭଳିକା ବିଭିନ୍ନ ପ୍ରକାର ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଯାଉଥିଲା ଲାଞ୍ଚ ଦେଇ, ବିଭିନ୍ନ ପ୍ରକାର ଏଇ ଚିହ୍ନା ପରିଚୟ। ତେଣୁ ଏ ବର୍ଷ ସେ କିଛି ନାହିଁ, ପୁରା ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି କୁହାହେଉଛି। ଦେଖାଯାଉ କେତେ ଦୂର ହେଉଛି। ଲିଷ୍ଟ ବାହାରୁ ଜଣାପଡ଼ିଯିବ କେଉଁମାନଙ୍କୁ ମିଳିଛି। ଯେଉଁମାନେ ବାପାଠାରୁ ପୁଅ ଅଲଗା ହେଇଛନ୍ତି, ସେମାନଙ୍କୁ ବି ମିଳିବ। ଯେଉଁମାନେ ଏକାଠି ଅଛନ୍ତି, ସେମାନଙ୍କୁ ବି ମିଳିବ। ଦେଖନ୍ତୁ, ଯେଉଁମାନେ ଘର ପୂର୍ବରୁ ପାଇସାରିଥିଲେ, ଦେଖାଯିବ ସେମାନଙ୍କ ଘର କେତେ ବର୍ଷ ପୁରୁଣା। ଯଦି ବହୁ ହେଇଗଲାଣି, ସେମାନଙ୍କୁ ମିଳିବ, ନହେଲେ ସେମାନଙ୍କୁ ମିଳିବ, ନହେଲେ ରିଜେକ୍ଟ କରାଯିବ, ନୂଆ ଲୋକଙ୍କୁ ମିଳିବ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। Thank you. Jay Jagannath.